ପିଲାମାନେ, ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିକୁ ତୁମକୁ ସ୍ୱାଗତ। ଆଚ୍ଛା ପିଲାମାନେ, ତୁମେ ଗତ ସପ୍ତାହର ସୋମବାର ଠାରୁ ରବିବାର ପର୍ଯ୍ୟନ୍ତ କ'ଣ କ'ଣ ସବୁ ଖାଇଛ, ଟିକେ ତାଲିକା କର। ମାନଚିତ୍ର ଦେଖୁଛ, ଏହା ଓଡ଼ିଶା। ଆମେ ଆଜି ପଢ଼ିବା ଓଡ଼ିଶାର କିଛି ପାରମ୍ପରିକ ଖାଦ୍ୟ ବିଷୟରେ। ଦେଖ, ଏ ଆମର ପାରମ୍ପରିକ ଫସଲ। ଏ ହେଉଛି ଧାନ, ଏ ହେଉଛି ମାଣ୍ଡିଆ। ମାଣ୍ଡିଆ ପୂର୍ବରୁ ବହୁତ ପରିମାଣରେ ଆମର ଓଡ଼ିଶାରେ ଚାଷ ହେଉଥିଲା, ଏବେ ଟିକେ କମିଯାଇଛି। ଏ ହେଉଛି ମକା। ତୃତୀୟ ଖାଦ୍ୟଶସ୍ୟ ହିସାବରେ ମକାକୁ ଆମର ଚାଷ କରାଯାଏ। ଖୁବ୍ କମ୍ ଅଞ୍ଚଳରେ ଏହା ଚାଷ କରାଯାଏ। ଏ ହେଉଛି ମୁଗ, ଯେଉଁଟାକି ଡାଲି ଜାତୀୟ, ମୁଖ୍ୟ ଡାଲି ଜାତୀୟ ଫସଲ ଓଡ଼ିଶାରେ। ବହୁ ପୂର୍ବରୁ ଏହା ଓଡ଼ିଶାରେ ଚାଷ କରାହେଉଛି। ଏବେ ମଧ୍ୟ ଉପକୂଳବର୍ତ୍ତୀ ଅଞ୍ଚଳରେ ଆମର ମୁଗ ଗୋଟେ ପ୍ରଧାନ ଡାଲି ଜାତୀୟ ଫସଲ। ତାପରେ ଦେଖିବା, ଏ ହେଉଛି ଆମର ବିରି। ବିରି ମଧ୍ୟ ଗୋଟିଏ ଡାଲି ଜାତୀୟ ଫସଲ। ଏବେ ଦେଖ ଓଡ଼ିଶାର ପାରମ୍ପରିକ ଖାଦ୍ୟ। ପିଲାମାନେ, ପାରମ୍ପରିକ ଖାଦ୍ୟ କହିଲେ ଆମର ବାପା ଅଜା ଯେଉଁ ଖାଦ୍ୟ ଖାଇ ଆସୁଛନ୍ତି, ଆମେ ମଧ୍ୟ ତାକୁ ଖାଉଛେ। ଦେଖ, ଭାତ ସହ ଆମେ ସମସ୍ତେ ପରିଚିତ। ଭାତ ହେଉଛି ଆମର ଗୋଟେ ପାରମ୍ପରିକ ଖାଦ୍ୟ। ଓଡ଼ିଶାର ପ୍ରାୟ ସବୁ ଅଞ୍ଚଳରେ ଭାତ ଖାଆନ୍ତି। ତାପରେ ମାଣ୍ଡିଆରେ ଯେଉଁ ଯାଉ ହୁଏ, ତୁମେ ମଧ୍ୟାହ୍ନ ଭୋଜନରେ ମଧ୍ୟ ମାଣ୍ଡିଆ ଲଡ଼ୁ ଖାଉଛ। ମାଣ୍ଡିଆରେ ଆଉ ସବୁ କ'ଣ ଖାଦ୍ୟ ପ୍ରସ୍ତୁତ ହୁଏ, ସାଙ୍ଗଠାରୁ, ବାପା ମାଆଠାରୁ ବୁଝ। ଦେଖ, ଇଏ ହେଲା ପୋଡ଼ ପିଠା। ରଜ ପର୍ବରେ ମୁଖ୍ୟତଃ ଏହା ଆମର ପୋଡ଼ପିଠା ଗୋଟେ ପ୍ରିୟ ଖାଦ୍ୟ। ଆମ ପ୍ରଭୁ ଜଗନ୍ନାଥଙ୍କ ଠାରେ ପୋଡ଼ପିଠା ଭୋଗ ହୁଏ। ପୋଡ଼ପିଠା ପରେ ଆମେ ଦେଖୁଛେ ଆଉ ଗୋଟେ ଆମର ପାରମ୍ପରିକ ଖାଦ୍ୟ କ୍ଷୀରି। କ୍ଷୀରି କେଉଁଥିରେ ହୁଏ, ବାପା ମାଆଙ୍କ ଠାରୁ, ସାଙ୍ଗସାଥି ଠାରୁ କିମ୍ବା ଇଣ୍ଟରନେଟ୍ରୁ ଖୋଜି ବାହାର କର। ଜାଣିଥିଲେ ଭଲ କଥା। ଏ ହେଲା କ୍ଷୀରି, ଦେଖୁଛ। ଏ ସାଧାରଣତଃ ଆମର ଚାଉଳରୁ ହୁଏ। ଏବଂ ଆଉ ଗୋଟେ ପାରମ୍ପରିକ ଖାଦ୍ୟ ହେଉଛି ଚକୁଳି ପିଠା। ଚକୁଳି ପିଠା କେତେ ସୁଆଦିଆ ନୁହଁ? ଏଇ ଚକୁଳି ପିଠା ପ୍ରସ୍ତୁତି ପାଇଁ କ'ଣ ଆବଶ୍ୟକ, ଆଲୋଚନା କରି ବୁଝି ଲେଖିବ। ଚକୁଳି ପିଠା ମୁଖ୍ୟତଃ ଚାଉଳରୁ ହୁଏ। ବିରି ଚାଉଳ ଏହାର ମୁଖ୍ୟ ଉପାଦାନ। ତା ଛଡ଼ା ପିଆଜ ଏବଂ ଅନ୍ୟାନ୍ୟ କ'ଣ ଜିନିଷ ପଡ଼େ, ବୁଝି ଲେଖ। ଏବେ ଦେଖିବା ଆମ ଓଡ଼ିଶାର କିଛି ପାରମ୍ପରିକ ପାନୀୟ। ଇଏ ହେଉଛି ଲେମ୍ବୁ ସରବତ। ନିଶ୍ଚିତ ଜାଣିଥିବ, ଲେମ୍ବୁ ସରବତ ମାନେ ଲେମ୍ବୁରୁ ପ୍ରସ୍ତୁତ ହୁଏ। ଇଏ ହେଉଛି ଘୋଳ ଦହି ସରବତ। ଇଏ ମଧ୍ୟ ଆମ ବହୁତ ଦିନ ଠାରୁ ପ୍ରଚଳିତ, ଆମ ଓଡ଼ିଶାରେ ଲୋକପ୍ରିୟ। ତୃତୀୟଟି ହେଲା ବେଲପଣା। ବେଲପଣା, ଦେଖ, ବେଲ ଭଙ୍ଗା ହେଇ ପାଚିଲା ବେଲ, ଲେମ୍ବୁ ପଡ଼ି, ତା ଦେହରେ ମରିଚ ଗୁଣ୍ଡ ପଡ଼ି ବେଲପଣା ହୁଏ। ଏହା ଓଡ଼ିଶାର ଏକ ପ୍ରିୟ ପାନୀୟ। ଖରାଦିନେ ସାଧାରଣତଃ ଏହା ପ୍ରଚଳିତ ହୁଏ। ସମସ୍ତେ ଏହି ପଣାକୁ ଭଲ ପାଆନ୍ତି। ନେକ୍ସଟ, ତାପରେ ହେଉଛି ଦେଖ ଚା। ଚା ଆମର ପ୍ରତି ଘରେ ଚା ହୁଏ। ତମେ ଚା ମଧ୍ୟ ପିଉଥିବ। ଏଇଟା ହେଲା ନାଲି ଚା, ଏଥିରେ କ୍ଷୀର ପଡ଼େ ନାହିଁ। ଏହା ଦେହକୁ ଭଲ। ଚା ହେଲା ଆମର ଓଡ଼ିଶାର ଏକ ପରବର୍ତ୍ତୀ ପାନୀୟ। ଆମେ ଏହି କିଛି ମିନିଟ୍ ଧରି ଯାହା ଆଲୋଚନା କଲେ, ଏବେ ଦେଖିବା। ଆମ ରାଜ୍ୟ ନାଁ ଓଡ଼ିଶା। ସ୍ଥାନୀୟ ଫସଲ ଧାନ, ମୁଗ, ବିରି, ମାଣ୍ଡିଆ, ମକା। ଖାଉଥିବା ପାରମ୍ପରିକ ଖାଦ୍ୟଦ୍ରବ୍ୟ ହେଲା ଭାତ, ଚକୁଳି ପିଠା, ମାଣ୍ଡିଆ, କ୍ଷୀରି, ପୋଡ଼ ପିଠା। ପାନୀୟ ଲେମ୍ବୁ ସରବତ, ମିଶ୍ରିପଣା, ବେଲପଣା, ଦହି। ଏହାଛଡ଼ା ଅନ୍ୟାନ୍ୟ ଫସଲ, ପାରମ୍ପରିକ ଫସଲ, ପାରମ୍ପରିକ ଖାଦ୍ୟ ଓ ପାନୀୟ ଅଛି। ଏଗୁଡ଼ିକ ସାଙ୍ଗମାନଙ୍କ ସହିତ ଆଲୋଚନା କରି ଲେଖ ଏବଂ ଏହିଭଳି ଚିତ୍ର ସହିତ ଏବଂ ତଥ୍ୟ ସହିତ ଏକ ପ୍ରକଳ୍ପ ପ୍ରସ୍ତୁତ କର। ଏଇ କଥା ଆମେ ଆଜି ଆଲୋଚନା କଲେ। ଯାହା ଆଲୋଚନା କଲେ ତ ମନେ ପକାଇବା। କହିଲ, ଓଡ଼ିଶାର ଆଉ ପାଞ୍ଚଟି ଫସଲ କିଏ ସବୁ? ପାଞ୍ଚଟି ଫସଲ ନାମ କୁହ। ଓଡ଼ିଶାର ଆଉ କିଛି ପାରମ୍ପରିକ ଖାଦ୍ୟ, ଯାହା ଆମେ ଦେଖିଲେ, ଆଲୋଚନା କଲେ, ବହିରେ ଅଛି, ତା ଛଡ଼ା ଆଉ କିଛି ଖାଦ୍ୟ ତୁମେ ଜାଣିଛ କିମ୍ବା ଶୁଣିଛ, ତା'ର ନାମ କିମ୍ବା ତଥ୍ୟ ସଂଗ୍ରହ କରି କୁହ। ଓଡ଼ିଶା ରାଜ୍ୟର ଲୋକମାନେ କେଉଁ ସବୁ ପାନୀୟ ପିଇ ଆସୁଛନ୍ତି? ଯେମିତି ଆମେ ଚା ଜାଣିଲେ, ସରବତ ଜାଣିଲେ, ତା ଛଡ଼ା ଆଉ ଅନେକ ପାନୀୟ ଅଛି, ତାହା ତଥ୍ୟ ସଂଗ୍ରହ କର। ତୁମେ ଇଣ୍ଟରନେଟ୍ର ସାହାଯ୍ୟ ନେଇପାର, ଗୁଗୁଲ୍ର ସାହାଯ୍ୟ ନେଇପାର, ତୁମ ସାଙ୍ଗମାନଙ୍କୁ ପଚାରିପାର, ବାପା ମାଆଙ୍କୁ ପଚାରିପାର। ପଚାରି ଆସି ପାନୀୟ ନାଁ ପରବର୍ତ୍ତୀ ଶ୍ରେଣୀରେ କହିବ। ଧନ୍ୟବାଦ ପିଲାମାନେ। ଆମେ ଆଜି ଓଡ଼ିଶା କଥା ପଢ଼ିଲେ। ତାପରେ ପରବର୍ତ୍ତୀ ଭିଡ଼ିଓ ଦେଖିବା। ପଞ୍ଜାବ ବିଷୟରେ।